तेणु परिवर्तन स्वर को आप जो मार्ग में भारतीय जनता पार्टी राज्य में सरकार गठन करने स्थित को जाऊँ केमी देखुं कि वर्णना करेंगे नहीं तथापि तथापि आमको आहरी तीन राउंड चार राउंड अपेक्षा करवाक पड़ो कही हम ना गोटे गोटे भोट गोटे मात्र भोट्रे भी एपट सेपट हो जाए तेणु मार्जिन तो से ना मु मार्जिन को अपेक्षा मार्जिन को अपेक्षा मार्जिन को समस्त आम अपेक्षा करवा उचित बर्तमान देखु आप ये कले 53 आ 77 एलायंस 13 कि 14 जहाँ किसी अच्छी कंग्रेस तेणु 53-73 भितर फरक विशेष ना एवं जिते सबू रही 500, 600, 100, 200 एमती आप देखते कंटाबंजी में मुख्यमंत्री द्वितीय तृतीय राउंड बेलू भी पचर अच्छा देखा जाऊँगी किंतु हुए तो षठ राउंड बेलू काले सी मेकअप हो तेणु आमको आउ टे अपेक्षा करवाक पड़ो कि सर प्रारंभिक मुड जहाँ संभवतः अनुमान करे शेष पर्यंत से मुड ही रही थी पारे भोटर जो भोट सब गणति हे सरी आम प्रथम राउंड बा दुई तीन राउंड गणति में देखुचे भोटर जो मूड थी तार प्रतिफलन होणु ताकू आधार कर अनुमान करे कि परवर्ती राउंड मानक भी से भि कि कड़ा फाइट हो विभिन्न जगह स्वल्प मार्जिन रही पाए निहती आप देखु बर्तमान जो ट्रेंड देखा जाऊँगी एवं जहाँ चल मैंने आमको खबर बर्तमान सुधा आसूँ आम देखा समस्त मानने मार्जिन गोटे कि हजार भितर जहाँ र तो किसी हजार भितर से माने किए चैलेंज करिवो किए कोटे कौन करिवो एवं अनेक माने अनेक किसी अनैतिक कार्य हबार भी चांसेस जहाँ पूर्व वर्ष बा पूर्व निर्वाचन मानक अभियोग हो आसुला ताहाकु भी अस्वीकार करा जाय न पारे निश्चित भाव अस्वीकार करा जाय न पारे तबे आम अपेक्षा करने पड़ो जे प्रकृत में किए प्रकृत बाजी मारुची ताहा मध्य देखा बाकी रहिला कि बड़ कथा है बर्तमान ट्रेंड जी आम कथ कह बीजेडी 54 आसन में आगुआ रही बर्तमान विधानसभा रे एवं जी कह बीजेपी 77 बर्तमान गोटे आसन कम हो तो 76 आसन में आगुआ रही कांग्रेस 3 आसन में आगुआ रही अन्य दल चार्य स्वाधीन प्रार्थी 4 आसन में आगुआ रही ये हूँ बर्तमान ट्रेंड जहाँ कहूँ केन्द्र में कितु आप देखु 291 NDA आसन आगुआ रही NDA एवं इंडिमेंट 231 आसन आगुआ रही ये हूँ बर्तमान ट्रेंड पखापाखी रही केन्द्र ने भी सही प्रकार आशंका कराला आपत देखु गोटेपटे आम जदि पश्चिम पट को जीवा महाराष्ट्र एवं दक्षिण पट को आसवा अंत पक्षे कर्णाटक केरल तमिलनाडु एवं एपट को आसवा आपणकर मध्यप्रदेश उत्तर प्रदेश हिमाचल प्रदेश बिहार कथा कही होता कि मध्यप्रदेश आपणकर उत्तर प्रदेश मध्यप्रदेश किसी ना कि फैक्टर एवं सेठी निजे सरकार जो दल से रही किसी सेटबैक है बिल्कुल आगे मत आलोचना करवा तेज आम सहित जोड़ी होती पिंकी प्रधान मत जोड़ी होती बीजेपी नेत्री आपण को स्वागत गोटेपटे आप किसी आशा किसी निराशा ये आम कहू ना ओडिशार आपणकर जी टार्गेट करते सही टार्गेट आप आचिव करा ना पिंकी मैडम टार्गेट तो सर आप संदीप सर पिंकी प्रधान प्रतिक्रिया नौ आज्ञा नहीं मोर कह कथा हूँ यहाँ भारतीय जनता पार्टी ये लड़े लड़ी यू 4.5 कोटी ओडिया लड़ी ये जनता लड़े तेणु आज टार्गेट हूँ विकसित ओडिशा विकसित भारत एवं जो ओडिशा परिप्रेक्षी में कथा हूँ परिवर्तन रो नारा यहाँ लोकों मुखर शुणी और लोक आज करके देखा तेणु भारतीय जनता पार्टी जो कथा कही था डबल इंजिन सरकार लगे विकास गंगा ये प्रवाहित हे ये जितक दुष्कर्म कथा कहतु चोरी भ्रष्टाचारी सब जिन कि देखिए किंतु देखो तृतीय थर पाई मोदी जी प्रधानमंत्री होती तीले मात्र संदेह ना जदि मैंने आउटिक अपेक्षा करूँ ओडिशा रो भी फलाफल आम आगे पूरा क्लियर हो भारतीय मानने नेशनल आसीज मानने फिगर आसीज कितु आम जब आज ओडिशा परिप्रेक्षी में कथा हाँ तालोले यहाँ गोटे इतिहास हाँ जाऊँगी इतिहास कारण ये जगन्नाथ महाप्रभु बीजेडी अत्याचार रु बर्ती नहांती
ଏଇଠି ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, ଚାରିଦ୍ୱାର ଖୋଲା କଥା କୁହନ୍ତୁ, ସବୁଠି ଲୋକଙ୍କର ଗୋଟିଏ ପ୍ରଶ୍ନ ଯେ ଏଇଠି ଶାସନ କିଏ କରୁଛି। ନବୀନ ବାବୁଙ୍କର ଆଜି ଯେଉଁ ଅବସ୍ଥା ଲୋକ ନିଜେ ଦେଖିଲେ, ଯେତେ ଲୁଚେଇଲେ ମଧ୍ୟ ସମସ୍ତେ ଜାଣିପାରିଲେ ଯେ ସେ କିଭଳି ଟ୍ରିଟ୍ ହେଉଛନ୍ତି। ବର୍ତ୍ତମାନ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ଆମେ ଆପଣଙ୍କୁ କହୁଛୁ ଦର୍ଶକ ବନ୍ଧୁ, ଯେ ବିଧାନସଭାର ସେ 47 ଆସନ ମଧ୍ୟରୁ ସେ 47 ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି, ଯେଉଁଥିରେ 54 ଆସନରେ ବିଜେଡ଼ି ଆଗୁଆ ରହିଛି, 67 ବିଜେପି ଆଗୁଆ ରହିଛି। କେଉଁଠି ନା କେଉଁଠି ହୁଏତ 25 ପରେ ଏମିତି ଏକ ସମ୍ଭାବନା ସୃଷ୍ଟି ହୋଇପାରେ, ଏହା ମଧ୍ୟ ଆକଳନ କରାଯାଉଛି। ଏବଂ ଅଭିମନ୍ୟୁ ସେଠୁ ଆଗୁଆ ରହିଛନ୍ତି ବିଜେଡ଼ିରୁ। ବିଲକୁଲ, କେଉଁ ଆସନରେ କିଏ ଆଗୁଆ ରହିଛନ୍ତି ତାର ଚିତ୍ର। ପ୍ରତାପ ପ୍ରଧାନ ଅନୁଗୁଳ ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି, ଏବଂ ଆମେ ଦେଖୁଛେ ସାରା ରାଜ୍ୟରେ ଏକ ଅଭୂତପୂର୍ବ ଚର୍ଚ୍ଚା ହେଉଥିଲା ଏବଂ ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ପରିବର୍ତ୍ତନର ନାରା ଦେଇଥିଲା। ଏବଂ ବର୍ତ୍ତମାନର ଟ୍ରେଣ୍ଡ, ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଇଥିଲା ସେ ନାରାରେ କେତେ ମାତ୍ରାରେ ସଫଳ ହୋଇସାରିଛି କହିଲେ ଭୁଲ ହେବ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟର ଗଣତି ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଆସ୍କାରୁ ଆମେ ଦେଖୁଛେ ବିଜେଡ଼ି ପ୍ରାର୍ଥୀ ଆଗୁଆ ଅଛନ୍ତି, ଆଳିରୁ ପ୍ରତାପ ଦେବ ଆଗୁଆ ଚାଲିଛନ୍ତି। ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ସାଗର ଚରଣ ଦାସ ଭବାନୀପାଟଣାରୁ ଆଗୁଆ ଚାଲିଛନ୍ତି କଂଗ୍ରେସ ଟିକେଟରେ, ଯିଏକି ନିର୍ବାଚନ ଲଢ଼ୁଛନ୍ତି। ପ୍ରତିଟି ବିଧାନସଭା କ୍ଷେତ୍ର ଉପରେ ଆମେ ନଜର ରଖିଛୁ। ଭୁବନେଶ୍ୱର ମଧ୍ୟ ଆସନରୁ ଅନନ୍ତ ନାରାୟଣ ଜେନା ବିଜେଡ଼ି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେ ମଧ୍ୟ ଆସନରୁ ଆଗୁଆ ରହିଛନ୍ତି। ଅନ୍ୟପଟେ ସୁରେଶ ପୂଜାରୀ ବ୍ରଜରାଜନଗରରୁ ଆଗୁଆ ଚାଲିଛନ୍ତି। ଉପାସନା ମହାପାତ୍ର ବ୍ରହ୍ମଗିରି ଆସନରୁ ବର୍ତ୍ତମାନ ଆଗୁଆ ଚାଲିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏ ଆସୁଛି ବ୍ରହ୍ମଗିରିର ଅପଡେଟ୍। ଉପାସନା ମହାପାତ୍ରଙ୍କୁ 5 ଅପେକ୍ଷା କରିବା ପାଇଁ ପଡ଼ିଥିଲା ଏବଂ ଚଳିତ ଥର ସେ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି। ମନମୋହନ ସାମଲ ଏପଟେ ଯଦି କହିବା, ଚାନ୍ଦବାଲିରୁ ମଧ୍ୟ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଚାନ୍ଦବାଲିରୁ ଆଗୁଆ ରହିଛନ୍ତି। ଇଏ ହେଉଛି ଟ୍ରେନ୍ ଯାହା ଆସୁଛି, ଆମେ ଆପଣଙ୍କୁ ଜଣାଉଛୁ। ସିଦ୍ଧାନ୍ତ ମହାପାତ୍ର ଆଗୁଆ ଆସିଲେ ଦିଗପହଣ୍ଡିରୁ। ସିଦ୍ଧାନ୍ତ ମହାପାତ୍ର ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଯେତେବେଳେ କୁହାଯାଉଥିଲା ସିଦ୍ଧାନ୍ତ ମହାପାତ୍ର ଏବଂ ସୂର୍ଯ୍ୟ ପାତ୍ରଙ୍କ ପୁଅଙ୍କ ମଧ୍ୟରେ ଯେଉଁ ଟକ୍କର ଚାଲିଥିଲା, କଡ଼ା ଫାଇଟ୍ ହେବ ବୋଲି କୁହାଯାଉଥିଲା, ତାହା ଆପଣ ଦେଖୁଛନ୍ତି। ସୌମ୍ୟ ରଞ୍ଜନ ପଟ୍ଟନାୟକ ସ୍ୱାଧୀନ ପ୍ରତି ଘୋଷପୁରର ଆଗୁଆ ରହିଛନ୍ତି। ଅର୍ଥ ଏହି ଟ୍ରେଣ୍ଡ କହୁଛି ଯେ କିଭଳି ଭାବରେ ସରକାରୀ ବିରୋଧୀ ହାୱା ଦେଖିବାକୁ ମିଳିଛି, ବାଲାଟରେ ଦେଖିବାକୁ ମିଳିଛି, ବା ଆପଣଙ୍କର ଇଭିଏମ୍ରେ ଦେଖିବାକୁ ମିଳିଛି। କିନ୍ତୁ ହିଞ୍ଜିଲି କଥା ଯଦି କହିବା, ତ ନବୀନ ପଟ୍ଟନାୟକ ଆଗୁଆ ରହିଛନ୍ତି। 2 ଆସନରୁ ନବୀନ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, କଣ୍ଟାବାଞ୍ଜି ଆଉ ହିଞ୍ଜିଲି। କଣ୍ଟାବାଞ୍ଜିରେ ପଛୁଆ ଥିବା ବେଳେ ହିଞ୍ଜିଲିରୁ ନବୀନ ପଟ୍ଟନାୟକ ଆଗୁଆ ରହିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଯିଏକି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଏବଂ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଆସନରୁ ଆଗୁଆ ଚାଲିଛନ୍ତି। ଚର୍ଚ୍ଚିତ ପ୍ରଶାନ୍ତ ଜଗଦେବ, ଯିଏକି ଭାରତୀୟ ଜନତା ପାର୍ଟି ଟିକେଟରେ ଖୋର୍ଦ୍ଧା ଆସନରୁ ନିର୍ବାଚନ ଲଢୁଛନ୍ତି, ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଆଗୁଆ ଚାଲିଛନ୍ତି। ଅର୍ଥାତ୍ ଖୋର୍ଦ୍ଧା ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗରେ ରହିଛନ୍ତି। କୋରେଇରେ ସନ୍ଧ୍ୟାରାଣୀ ଦାସ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। କିଛି ସମୟ ତଳେ ଆମେ ଦେଖୁଥିଲେ ଆକାଶ ଦାସ ନାୟକ ଆଗୁଆ ଚାଲିଥିଲେ, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ସନ୍ଧ୍ୟାରାଣୀ ଦାସ ଆଗୁଆ ଚାଲି ଆସିଛନ୍ତି। ନୟାଗଡ଼ରୁ ହେଭି ୱେଟ୍ ଅରୁଣ ସାହୁ ପୁଣି ଥରେ ବିଜେଡ଼ି ଟିକେଟରେ ନିର୍ବାଚନ ଲଢୁଛନ୍ତି, ଏବଂ ବର୍ତ୍ତମାନ ନୟାଗଡ଼ ଆସନରୁ ଅରୁଣ ସାହୁ ଆଗୁଆ ଅଛନ୍ତି। ବର୍ଷା ସିଂ ବରିଆ, ବିଜୟରଞ୍ଜନ ସିଂ ବରିଆଙ୍କ ଝିଅ, ଯିଏକି ଉପନିର୍ବାଚନରେ ବିଜୟ ଲାଭ କରିଥିଲେ, ଏବଂ ଚଳିତ ଥର ବିଜେଡ଼ି ଟିକେଟରେ ପଦ୍ମପୁର ଆସନରୁ ଆଗୁଆ ଚାଲିଛନ୍ତି ବର୍ଷା ସିଂ ବରିଆ। ନିହତ ଭାବରେ ଦିଲ୍ଲୀପ ରାୟ ଆଗୁଆ ରହିଛନ୍ତି, ବିଜେପି ରାଉରକେଲା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ବର୍ତ୍ତମାନ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ରାଉରକେଲାର ଚିତ୍ର। ରାଉରକେଲାରେ ଦିଲ୍ଲୀପ ରାୟ ଆଗୁଆ ରହିଛନ୍ତି, ଏବଂ ଗୋଟିକ ପରେ ଗୋଟିଏ ଆସୁଛି, ତଥ୍ୟ ଆସି ପହଞ୍ଚୁଛି। ଏବଂ ଯଦି ପୁରା ଚିତ୍ର ଆମେ ଆଲୋଚନା କରିବା, ତାହେଲେ ବର୍ତ୍ତମାନ 55 ଆସନରେ ବିଜେଡ଼ି ଆଗୁଆ ରହିଛି, ଏବଂ 76 ଆସନରେ ବିଜେପି ଆଗୁଆ ରହିଛି, ଏବଂ କଂଗ୍ରେସ 12 ଆସନରେ ଆଗୁଆ ରହିଛି, ଏବଂ ସ୍ୱାଧୀନ ପ୍ରାର୍ଥୀ 4 ଆସନରେ ଆଗୁଆ ରହିଛନ୍ତି। ଇଏ ହେଉଛି ବଡ଼ ଅପଡେଟ୍। ଅନ୍ୟପଟେ କିନ୍ତୁ ଲୋକସଭା ସେଗମେଣ୍ଟରେ ଆମେ ଯଦି କହିବା, ତାହେଲେ ଆଉ ଗୋଟେ ଅପଡେଟ୍ ଆସୁଛି। ସଞ୍ଜୟ ଦାସ ବର୍ମା ମଧ୍ୟ ସତ୍ୟବାଦୀରୁ ଆଗୁଆ ରହିଛନ୍ତି। କିଛି ସମୟ ଆଗରୁ ମଧ୍ୟ ଟ୍ରେଣ୍ଡ ଏହା ଆସୁଥିଲା, ସଞ୍ଜୟ ଦାସ ବର୍ମା ପଛୁଆ ଥିଲେ, କିନ୍ତୁ ଏ ବର୍ତ୍ତମାନ ଆଗୁଆ ଆସୁଛି। ସୁଲକ୍ଷଣା ଦେବୀ ଆଗୁଆ ରହିଛନ୍ତି, ସାନ ଖେମିଡ଼ୁରୁ ବିଜେଡ଼ି ପ୍ରାର୍ଥୀନୀ ସୁଲକ୍ଷଣା ଦେବୀ। ଯଦି କଂଗ୍ରେସ ଆଗୁଆ ଥିଲା, ଯେତେବେଳେ ରମେଶ ଜେନାଙ୍କୁ ନେଇ ଅନେକ କିଛି ସମ୍ଭାବନା ଦେଖୁଥିଲା କଂଗ୍ରେସ, କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ସୁଲକ୍ଷଣା ଦେବୀ ଆଗୁଆ ରହିଛନ୍ତି। ଏବଂ ଯୋଗେଶ ସିଂ ମଧ୍ୟ ଯଦି କହିବା, ସୁନ୍ଦରଗଡ଼ ଆସନରୁ ମଧ୍ୟ ବିଜେଡ଼ି ପ୍ରାର୍ଥୀ ଯୋଗେଶ ସିଂ ଆଗୁଆ ରହିଛନ୍ତି। ବିଲକୁଲ, ଏ ଜାଗାରେ କୁସୁମ ଟେଟେଙ୍କ ସହିତ ଫାଇଟ୍ କରୁଛନ୍ତି ଯୋଗେଶ ସିଂ। ସେହିଭଳି ସୁକିନ୍ଦା ଆସନରୁ ପ୍ରୀତିରଞ୍ଜନ ଘରାଇ ଆଗୁଆ ଚାଲିଛନ୍ତି। ଆମେ ଗୋଟିଏ ପଟେ କେଉଁ ଆସନରେ କିଏ ଆଗୁଆ ଚାଲିଛନ୍ତି, ଅନ୍ୟପଟେ ରାଜନୈତିକ ଦଳର ପ୍ରତିନିଧିମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ବିଶ୍ଳେଷକ ଯେଉଁ ବିଶ୍ଳେଷଣ କରୁଥିଲେ ବର୍ତ୍ତମାନ ମଧ୍ୟ ସେହି ବିଶ୍ଳେଷଣରେ ଛିଡ଼ା ଅଛନ୍ତି କି, ଏ ତମାମ ଦିଗକୁ ନେଇ ଆମେ ଚର୍ଚ୍ଚା କରୁଛେ। ବର୍ତ୍ତମାନ ଆମ ସହିତ ଅଛନ୍ତି ମିହିର ରାୟ, ବିଜେଡ଼ି ମୁଖପାତ୍ର। ସେହିଭଳି ପିଙ୍କି ପ୍ରଧାନ ମଧ୍ୟ ଆମ ସହିତ ଅଛନ୍ତି, ବିଜେପି ନେତ୍ରୀ ମନୋରଞ୍ଜନ ଦାସ ଅଛନ୍ତି,
कांग्रेस नेता संदीप साहू वरिष्ठ सांबादिक आम सहित अच्छा से भाई विघ्नेश्वर साहू वरिष्ठ सांबादिक आम सहित उपस्थित अच्छा श्रीजुक्त संदीप साहू मोर यही प्रश्न रमें घंटाए कार है देखुचे यही ट्रेन ही बलबत्तर रोचे तेणु यही ट्रेन संभवतः आज घंटाए दुई घंटा जदि जारी रुहे तो भारतीय जनता पार्टी राज्य में फेरुची व सरकार को आसवा संभावना अधिक निश्चित भाव में तृतीय राउंड काउंटिंग जितेबाला है तेणुक प्राय विगत निर्वाचन मानक आम देखीचे दुई तीन राउंड पर जो ट्रेनटा देखा जाए से खूब बेसी आमूल चोबूल कौन से